ସେତେବେଳେ ମୁଁ ତମମାନଙ୍କୁ ମାରିଦେବା ପାଇଁ କୋଠାବତ କରିବି କ'ଣ ପାଇଁ? ନାଇଁ ତୁମେ ତ ବିଶ୍ୱାସ କର ସେମିତି ଉଦ୍ଦେଶ୍ୟ ଆମର କିଛି ନାହିଁ। ବରୁଣ ଆକ୍ସିଡେଣ୍ଟରେ ମୋର କିଛି ହାତ ନାହିଁ। ହରେ ତୋର ସେ ସର୍ବତରେ ବିଷ ଆମେ ମିଶାଇନୁ, ଆମକୁ ବଦନାମ କରିବା ପାଇଁ ସେ ରଘୁଆ ସର୍ବତରେ ବିଷ ମିଶାଇ ଦେଇଛି। ମୋ ସ୍ୱାମୀ ଦୁର୍ଘଟଣା ମରିଯା ପଡ଼େ ମୋତେ ଘରେ 15 ଦିନ ଅତ୍ୟାଚାର କରି ରଙ୍ଗ କୋଠେ ମୋତେ କିଏ ବିକ୍ରି କରିଥିଲା? ତୁ ତ ଅନାମିକା ତରୁଣ ସ୍ତ୍ରୀ, ତୋତେ ଆମେ କେମିତି ବିକ୍ରି କଲୁ? କେତେବେଳେ ବିକ୍ରି କଲୁ? ନିର୍ଲଜ୍ଜ ତମେ! ଏତେ ସମ୍ପର୍କ ଏମିତି କଥା କହିବାକୁ ତମକୁ କି ଲାଜ ଲାଗୁନି? ତରୁଣ ତୁ ମୋ ଉପରକୁ ହାତ ଉଠେଇ ମାରି ପାରିଲ। ତମ ଭାଗ୍ୟ ଭଲ ମୁଁ ତମକୁ ଜୋତାରେ ବାଡ଼େଇଲି। ତାମାନେ ଇଏ ଅନାମିକା ନୁହଁ, ଛନ୍ଦିତା ଆମ ବଡ଼ ବୋହୂ। ହେ ଭଗବାନ, ମତେ ଯାହା ମରଣ ହେଲାନି। ଭଲ କରୁଛୁ ମା, ତୁ ତରୁଣକୁ ବାହା ହେଇନା ପୁଣି ତୋ ମା କଡ଼କୁ ଫେରି ଆସିଛୁ। ଭିତରକୁ ଯିବା। ରଖ ମୋ ଶାଶୁ ହବ। ତମେ ମା ନୁହ ରାକ୍ଷସୀ, ନାରୀ ରୂପରେ ନର୍କ। ତମ ବ୍ୟବହାର ହଉଛି ପିଶାଚିନୀର, ତମ ହସ ହଉଛି ମାୟାବିନୀର। ତମ ମା ଶବ୍ଦକୁ କଳଙ୍କିତ କରିଛ। ତମେ ହଉଛ ଏ ଦୁନିଆର ଅପରିଷ୍କାର ଜୀବ, ଯାହାର ପ୍ରାପ୍ୟ କେବଳ ଘୃଣା। ସବୁ ଦୋଷ ଆମର। ଏଇଟା ହଉଛି ଆମ ପାରିବାରିକ କଥା, ପରେ ବସି ଆଲୋଚନା କରିବା। ଏବେ ଏବେ ମୋ ଝିଅଟାକୁ ମୋତେ ଏଠୁ ଗୋଟିଏ ପାଦ ବି ଆଗେଇ ପାରିବ ନାହିଁ। ଆଉ ତମ ସହିତ କୌଣସି ଯୁକ୍ତି କରିବା ପାଇଁ ମୁଁ ବି ଇଚ୍ଛା କରୁନି। ପୋଲିସ ଆସିବ, ତମେ ଆରେଷ୍ଟ ହବ, ଥାନାକୁ ଯିବ। that's final. ଏତେ ଶୀଘ୍ର ଫାଇନାଲ କରିଦେବୁ କେମିତି? ଯଦି ମୁଁ କର ଶତ୍ରୁ ତମମାନଙ୍କୁ ମାରି ସବୁ ସମ୍ପତ୍ତି ହାତେଗର ପରିକଳ୍ପନା ମୁଁ କରିଥିଲି, ସେ ଲୋଭଟା ଏବେ ସହଜରେ ମୁଁ କାଟିଦେବି କେମିତି? ରାତି ପାଇଗଲାଣି ଶ୍ୱଶୁର ମହାଶୟ। ଏବେ ସ୍ୱପ୍ନ ଦେଖିଲେ ବଦ ହଜମି ହବ। ବରଂ ଯାଇ ଜେଲ ଭିତରେ ସ୍ୱପ୍ନ ଦେଖ, ଦେହ ପାଇଁ ହିତକର ହବ। ଆମେ ଜେଲ ଯିବୁ, ଆଉ ତମେ ଏସବୁ ସମ୍ପତ୍ତି ଭୋଗ କରି ଅୟସାରାମରେ ଜୀବନ ବିତେଇବ। ମନେ ରଖ, ମୁଁ ରଣବୀର ପଟ୍ଟନାୟକ। ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ତମମାନଙ୍କ ସ୍ୱପ୍ନକୁ ମୁଁ ସାକାର ହବାକୁ ଦେବିନି। ଆଉ ଏ ବେଶ୍ୟାଟାକୁ ନେଇ ପୁଣି କୋଉ ଏକ ରଙ୍ଗକୁ ବିକି ଦେବି। କୁଡ଼ି ଖରିଦିଅ, ଆଗ ଏଇଟା ବଢିବା ଦରକାର, ତାପରେ ଇଏ ଅଲକ୍ଷଣୀର କଥା ମୁଁ ବୁଝିବି। ଏତେ ପରିବାର ମୁହଁରୁ ତଳ ବାହାରୁଛି, ଲାଗୁଛି ଲଜ୍ଜା ଭିତରେ ସର୍ବତରେ ଗୋଳେଇକି ପିଇ ଦେଇଛ। ମୋର ଲଜ୍ଜା ନାହିଁ, ତୁ ହଉଛୁ ଗୋଟେ ବେଶ୍ୟା। ରଙ୍ଗ କୋଠିରେ କେତେ ପୁରୁଷକୁ ଦେହର ସାଥୀ କରିଦେବୁ, ତୁ ପୁଣି ମୋ ସ୍ତ୍ରୀ କହୁଛୁ। ତୋ ମୁହଁରେ ଟିକେ ଲଜ୍ଜା ନାହିଁ?